ବାବୁ ଏ ଅନ୍ଧକୁ କିଛି ସାହାଯ୍ୟ କର ବାବୁ, ଭଗବାନ ତମର ମଙ୍ଗଳ କରିବେ। ଭାଇ ନିଅ। ଭଗବାନ ତମକୁ ଭଲରେ ରଖନ୍ତୁ ବାବୁ। ଭାଇ ଟିକେ ଶୁଣିଲ। ହଁ ଭାଇ କ'ଣ ହେଲା? ଭାଇ ତାକୁ ମୋ ପାଇଁ ପଇସା ଦେଉଥିଲା, ତାର ବା ହାତ ଗୋଡ଼ ଚାଲୁଛି, ସିଏ ଜାଣି ଶୁଣି ରୋଲ୍ କରୁଛି। ଭାଇ ମୁଁ କେମିତି ଜାଣିଲି? ସେ ତ ମାଗିଲେ ମୁଁ ତାଙ୍କୁ ଦେଲି। ହଉ ଭାଇ ମୁଁ ଏବେ ଆସୁଛି ଆଉ। ହଉ ହଉ। ବାବୁ ଏ ଅନ୍ଧଟାକୁ କିଛି ସାହାଯ୍ୟ କର ବାବୁ। ଭାଇ ଟିକେ ଠିଆ ହବ। ବାବୁ କ'ଣ କହୁଛ ବାବୁ? ଭାଇ ସତ କହିଲ, ତମ ଆଖି ଠିକ୍ ଅଛି ନା ନାହିଁ? ଭାଇ ଭାଇ ତମକୁ କ'ଣ ଦେଖାଯାଉନି? ମୋ ଆଖି କ'ଣ ଅଛି? ଭାଇ ମିଛ କାହିଁ କହୁଛ? ମୁଁ ବା ଶୁଣିବା ପାଇଲି ତମ ଆଖି ଠିକ୍ ଅଛି ବୋଲି। ଭାଇ ଛାଡ଼, କାହିଁ ଲୋକସା କରୁଛ ମତେ? ଭାଇ ଭଗବାନ ତମକୁ ଆଖି ହାତ ଗୋଡ଼ ସବୁ ଦେଇଛନ୍ତି, ତମେ ଲୋକମାନଙ୍କୁ କାହିଁ ଠକୁଛ? ଭାଇ ମତେ କ୍ଷମା କରିଦିଅ, ଏବେ ଆଉ ମୁଁ ଲୋକଙ୍କୁ ଠକିବିନି, ନିଜେ ପରିଶ୍ରମ କରିବି। ହଉ ଛାଡ଼ ସେ କଥା।